ପ୍ରବଳ ବର୍ଷା କାରଣରୁ ଦବିଲା ରେଳ ଧାରଣା, ଅଧା ବାଟରେ ଅଟକିଲା ଟ୍ରେନ୍। ସୂଚନା ଅନୁଯାୟୀ ଲଘୁଚାପ ଜନିତ ଲଗଣା ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିଲା, ଫଳରେ ବାଲେଶ୍ୱର ହଳଦୀବଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ୍ ନିକଟରେ ଡାଉନ୍ ଲାଇନ୍ ଦବି ଯାଇଛି, ଯାହାଫଳରେ ଉକ୍ତ ଟ୍ରାକ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି ଓ ଅନ୍ୟ ଲାଇନ୍ରେ ମାତ୍ର ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଟ୍ରେନ୍। ଡାଉନ୍ ଲାଇନ୍ରେ ଆସୁଥିବା ଭଦ୍ରକ ଖଡ଼ଗପୁର ଲୋକାଲ ଅମରା ବ୍ରିଜ୍ ନିକଟରେ ଅଟକି ରହିଛି ଓ ଟ୍ରେନ୍ରେ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ କିଛି ଯାତ୍ରୀ ଟ୍ରାକ୍ ଉପରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।